हेलो फ्रेंड्स, वेलकम टू विद्यालय। फ्रेंड्स, आमे जो 50 एक्सपेक्टेड पेडागोगी जो क्वेश्चंस डिस्कस करूथिले, तो एटा तार पार्ट टू। तो 25 क्वेश्चंस आमे प्रीवियसली डिस्कस करिछंती, तो मु भाबुचि समस्त देखि सारी बेणी एपर्यंत। तो जो मैंने भी देखी ना निहाति भाव में पार्ट वन फर्स्ट देखु, तापर पार्ट टू देखु। जो भी पार्ट देखिले किछि नाही, बोथ ही पार्ट देखु, बिकज सब इम्पोर्टेंट क्वेश्चन ही डिस्कस होती। तो देखु, चलतु देखा कौन अच्छी क्वेश्चन्स। तो आम 25 जाए डिस्कस करते, तो ये क्वेश्चन नंबर 26 देखा कौन अच्छे। देखो अच्छी कौन ना, लर्निंग इज द प्रोसेस ऑफ प्रोग्रेसिव बिहेवियर एडाप्टेसन। तो यहाँ हूँ गोटे डेफिनेशन। तो आपण मैंने जानते डेफिनेशन निहती भाव में गोटे आसूची, तो मुझे डेफिनेशन भी सब भिड करदे। तो जो मैंने भी डेफिनेशन देखापी चाहूंट, जमीक इंटेलीजेन्स है, लर्निंग है, एडोलेसेंस है, ग्रोथ एंड डेवलपमेंट, सबूर हूँ डेफिनेशन से ही। तो देखी दिंतु बिफोर एग्जाम, तो गोटे दुटा आसवर चान्सेस रही। तो देखो यहीटा किए दे, तो द एवव डेफिनेशन वाज गिवेन बाय हुम। तो अप्सन अच्छे देखो, स्किनर, गेट्स, किम्बल, क्रो एंड क्रो। तो ये आंसर हो स्किनर, ऑप्शन ए हो करेक्ट आंसर। देखो ए पूरा डायरेक्टली हूँ मन रखा पड़ो। तो लर्निंग इज द प्रोसेस ऑफ प्रोग्रेसिव बिहेवियर एडाप्टेसन। तो यहाँ हूँ देते स्किनर। तापर नेक्स्ट क्वेश्चन देखा, नेक्स्ट अच्छी ह्यूमनिस्टिक अप्रोच ऑफ लर्निंग गिव्स मोर इम्पोर्टेंस टू पर्सनालिटी, सेल्फ, अदर्स, नन ऑफ द अबव। तो ह्यूमनिस्टिक अप्रोच फर्स्ट किए देते, ह्यूमनिस्टिक अप्रोच हूँ देते कैल रोगर, जड़े साइकोलॉजिस्ट, अमेरिकन साइकोलॉजिस्ट देते। तो कैल रोगर देते ह्यूमनिस्टिक अप्रोच। तो सीटी पर्सनालिटी थ्योरी विषय भी से कही, किंतु क्वेश्चन पचार मोर इम्पोर्टेंस क्या दिए ना सेल्फ को। तो ये ह्यूमनिस्टिक अप्रोच रे कैल रोगर गोटे सेल्फ कनसेप्ट देते, गोटे आइडियल सेल्फ आ गोटे हूँ रियल सेल्फ, यही दुटा विषय हूँ से बेस इम्फासीस देते। आंसर तेणुकर ऑप्शन बी। तापर नेक्स्ट क्वेश्चन देखो, फ्रॉम द फॉलोइंग व्हिच इज नॉट ए बेसिक कंडीशन ऑफ कंडीशन फॉर लर्निंग। कौटा गोटे बेसिक कंडीशन फॉर लर्निंग नुहे पचार। देखो कौन ऑप्शंस अच्छी, रेडिनेस, मोटिवेशन, मैच्युरेशन, इकोनॉमिक कंडीशन। तो देखो लर्निंग बेसिक कंडीशंस कौन कौन रहा दरकार ना, रेडिनेस मस्ट रहा दरकार, बाहर मोटिवेशन निहाती मिलवा दरकार, आ भीतर भी मिलवा दरकार। तापर मैच्युरेशन हूँ गोटे बहुत बड़ा इंपोर्टेंट फैक्टर फॉर लर्निंग, जोटा कि आम हेरिडिटी सहित रिलेटेड। तो तेणुक कौटा हूँ बेसिक कंडीशन नुहे, तो इकोनॉमिक कंडीशन गोटे बेसिक कंडीशन नुहे। कौन पाई ना, जहाँ इकोनॉमिक स्टेटस हूँ लो ता माने नुहे जे तार लर्निंग हूँ हायर हो पार ना। तो तेणुक ये आंसर हो इकोनॉमिक कंडीशन। तापर नेक्स्ट क्वेश्चन देखो, नेक्स्ट अच्छी व्हिच ऑफ द फॉलोइंग इज आर आर फंक्शंस ऑफ एसएमसी। एसएमसी कौन फ्रेंड्स, एसएमसी रो फुल फॉर्म मते डिस्क्रिप्शन रे, सॉरी कमेंट सेक्शन रे होची लिखिकी मते जणेबे होची एसएमसी कौन। एठी फुल फॉर्म मु कहूनी एसएमसी रो, तो एसएमसी रो फुल फॉर्म आपण होची कमेंट बॉक्स रे लिखिकी जणेबे। तो एठी देखंतु तार फंक्शंस कौन, यूनिवर्सलाइजेशन ऑफ एलिमेंटरी एजुकेशन ठीक अच्छी, एनरोलमेंट एंड रिटेंशन ऑफ चिल्ड्रन ठीक अच्छे, मॉनिटरिंग द एकेडमिक परफॉर्मेंस ऑफ चिल्ड्रन करेक्ट। तो तेणुक जेहेतु तीनटा जाक हूँ करेक्ट एसएमसी रीनटा जाक फंक्शंस, तो तेणुक आम आंसर हम ऑल ऑफ द अबव। तापर नेक्स्ट क्वेश्चन देखो, नेक्स्ट अच्छी व्हिच ऑफ द फॉलोइंग इज नॉट रिलेटेड टू द प्रोसेस ऑफ ऑपरेशन। तो कौटा हूँ ऑपरेशन सहित रिलेटेड नुहे पचार। देखो एगेन यहाँ हूँ आसी कौटू जेपी गिलफर्ड्स 3D मॉडल ऑफ इंटेलिजेंस। तो 3D मॉडल ऑफ इंटेलिजेंस रू एमती बुले बंगे गोटे क्वेश्चन सब प्रायतः आसूची। तो जो तीन टा मुझे ओसीपी जो तीन टा हूँ प्रोसेस मन रखिए ओसीपी सबुति पांचटा एथुँ छा। तो एर हूँ कौटा से पचारूँ नुहे रिलेटेड, तो कहार पचारि पुणी ऑपरेशन रू पचारि। तो ऑपरेशन रोचे शॉर्ट फॉर्म कौन कही मन रखापी एमसी डीसी आ गोटे हूँ ई थिला एमसी डीसी। तो एम फॉर हूँ मेमोरी, सी फॉर कॉग्निशन, डी फॉर डाइवर्जेंट थिंकिंग, सी फॉर कन्वर्जेंट थिंकिंग, ई फॉर इवैल्यूएशन। देखो ये कौन अच्छी, कॉग्निशन अच्छी, मेमोरी अच्छी, इवैल्यूएशन अच्छी, तो कौटा हूँ हेनी तेणुक आम जानगले सिस्टम हेनी। तो सिस्टम हूँ ये कहार पार्ट ना, सिस्टम हूँ ये प्रोडक्टर पार्ट। तो तेणुक आंसर होमर ऑप्शन ए, सिस्टम हूँ इनवल्व नुहे ऑपरेशन रे। तापर नेक्स्ट क्वेश्चन देखो, नेक्स्ट अच्छी ह्यूमन पर्सनालिटी इज द रिजल्ट ऑफ ओनली एनवायरनमेंट, ओनली हेरिडिटी, एजुकेशन,
ଇଣ୍ଟରାକ୍ସନ୍ ବିଟୱିନ୍ ହେରିଡ଼ିଟି ଆଣ୍ଡ ଏନ୍ଭାରମେଣ୍ଟ। ତ ହ୍ୟୁମାନ୍ ପର୍ସନାଲିଟି କାହାର ରିଜଲ୍ଟ? ତ ଏଠି ଆନ୍ସର୍ ହେଇଯିବ ଇଣ୍ଟରାକ୍ସନ୍ ବିଟୱିନ୍ ହେରିଡ଼ିଟି ଆଣ୍ଡ ଏନ୍ଭାରମେଣ୍ଟ। ତ ଆନ୍ସର୍ ହେଇଯିବ ଅପ୍ସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ସ୍କୋଲାଷ୍ଟିକ୍ ଏରିଆ ରେଫର୍ସ ଟୁ। ତ ସ୍କୋଲାଷ୍ଟିକ୍ ବା ଯେଉଁଟା ଆମର କରିକୁଲାର ଏରିଆ ଯାହାକୁ ଆମେ କହିଥାନ୍ତି, ରେଫର୍ସ ଟୁ କଗ୍ନିଟିଭ୍ ଡୋମେନ୍, ଏଫେକ୍ଟିଭ୍ ଡୋମେନ୍, ସାଇକୋମୋଟର ଡୋମେନ୍, ଅର୍ ଅଲ୍ ଅଫ୍ ଦ ଏଭବ୍। ତ ଏଠି ଆନ୍ସର୍ ହେଇଯିବ ସ୍କୋଲାଷ୍ଟିକ୍ ଏରିଆ ହେଉଛି ଆମର କାହା ସହିତ ରିଲେଟେଡ଼୍ ବା ରେଫର୍ କରେ, କଗ୍ନିଟିଭ୍ ଡୋମେନ୍ ସହିତ ମେନ୍ଲି ହେଉଛି କୁ ବୁଝାଏ। ତ ଆଫେକ୍ଟିଭ୍ ଆଉ ସାଇକୋମୋଟର କହିଲେ ଆଫେକ୍ଟିଭ୍ ହେଉଛି ସବୁବେଳେ ମନେ ରଖନ୍ତୁ କଗ୍ନିଟିଭ୍ ହେଉଛି ଆମର ଥିଙ୍କିଂ ସହିତ, ଏଇଟା ଥିଙ୍କିଂ ସହିତ ରିଲେଟେଡ଼। ଆଫେକ୍ଟିଭ୍ ହେଉଛି ଆମର କ'ଣ, ଆଫେକ୍ଟିଭ୍ଟା ହେଉଛି ଆମର ଇମୋସନ୍ସ, ଏଇସବୁ ଜିନିଷ ସହିତ ରିଲେଟେଡ଼ ଆଫେକ୍ଟିଭ୍ ଡୋମେନ୍ସଟା। ସାଇକୋମୋଟର ହେଉଛି ଯାହା ବି ଆମେ ଆକ୍ଟିଭିଟି କାମ ଯାହା କରୁଛନ୍ତି, ଆମର ହେଉଛି ହାତ ଗୋଡ଼ର ଯେଉଁ ମୁଭମେଣ୍ଟ ହେଉଛି ଯାହା ବି ଆମେ କାମ କରୁଛନ୍ତି, ତ ସେଇଟା ସାଇକୋମୋଟର ଡୋମେନ୍କୁ ବୁଝେଇବ। ଆଉ ଏଇ ଦୁଇଟା ମେନ୍ ହେଉଛି କୋସ୍କୋଲାଷ୍ଟିକ୍ ଏରିଆରେ ଯିବ, କଗ୍ନିଟିଭ୍ଟା ହେଉଛି ସ୍କୋଲାଷ୍ଟିକ୍ ଏରିଆରେ ଯିବ। ବାସ୍ ଏତିକି ହେଉଛି ମନେ ରଖିବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ଟିଚର୍ ମେଡ୍ ଟେଷ୍ଟ ଫଲୋଜ୍ ଦ ଷ୍ଟେପ୍ସ। ଟିଚର୍ ମେଡ୍ ଯେଉଁ ଟେଷ୍ଟ ମେନ୍ କନଷ୍ଟ୍ରକ୍ଟ କରାଯାଏ, ତ ଟେଷ୍ଟ କନଷ୍ଟ୍ରକ୍ସନ୍ଟା ହେଉଛି ଚାରିଟା ଷ୍ଟେପ୍ ଅଛି, ବଟ୍ ସେ ଏଠି ପଚାରୁଛି ଦେଖନ୍ତୁ ସ୍ପେସିଫିକ୍ ଟିଚର୍ ମେଡ୍ ଟେଷ୍ଟ ଫଲୋଜ୍ କେତେଟା ଷ୍ଟେପ୍ରେ କରାଯାଇଥାଏ। ତ ମନେ ରଖନ୍ତୁ ଟିଚର୍ ମେଡ୍ ଯେଉଁଟା ଟେଷ୍ଟ କରାଯାଇଥାଏ ତାକୁ ମୁଖ୍ୟତଃ ଦୁଇଟା ଷ୍ଟେପ୍ରେ ହିଁ କରାଯାଏ, ଗୋଟେ ହେଉଛି ପ୍ଲାନିଂ ଆଉ ଗୋଟେ ହେଉଛି ପ୍ରିପେୟାରିଂ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଆମର ଅପ୍ସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ୱାଜ୍ ଦ ରିପୋର୍ଟ ଅଫ୍ କୋଥାରୀ କମିଶନ, ଡକ୍ଟର ୟଶପାଲ କମିଟି, ଚଟ୍ଟୋପାଧ୍ୟାୟ କମିଟି, ନନ୍ ଅଫ୍ ଦ ଏଭବ୍। ତ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ହେଉଛି କାହାର କେଉଁ କମିଟିର ରିପୋର୍ଟ ଥିଲା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ହେଉଛି କେଉଁ କମିଟିର ରିପୋର୍ଟ ଥିଲା। ମନେ ରଖନ୍ତୁ ଡକ୍ଟର ୟଶପାଲ୍ସ, ଆଉ ଏଇଟା ହେଉଛି 1993 ହେଉଛି ଏଇଟା ହେଉଛି କମିଟିରେ ହେଇଥିଲା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ହେଉଛି ସେତେବେଳେ ପ୍ରପୋଜ୍ କରାଯାଇଥିଲା। ତ ଏଇ ପ୍ରିନ୍ସିପଲ୍ରେ ହେଉଛି କିଏ କାମ କରେ ନା NCF 2005। ଠିକ୍ ଅଛି, ତ ଏତିକି ଜିନିଷ ଏଠି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଦ ଟର୍ମ କଣ୍ଟିନ୍ୟୁଅସ୍ ମିନ୍ସ ନନ୍ ଷ୍ଟପ୍ ଇଭାଲୁଏସନ୍, ରେଗୁଲାରିଟି ଇନ୍ ଇଭାଲୁଏସନ୍ ପ୍ରୋସେସ୍, ବୋଥ୍ ଏ ଆଣ୍ଡ ବି, ନନ୍ ଅଫ୍ ଦ ଏଭବ୍। ତ ଯେଉଁ କଣ୍ଟିନ୍ୟୁଅସ୍ ଯେଉଁ ଟର୍ମ ରହିଛି ତା ମାନେ କ'ଣ, ତା ମାନେ ହେଉଛି ରେଗୁଲାରିଟି ଇନ୍ ଇଭାଲୁଏସନ୍ ପ୍ରୋସେସ୍। ତ ଆନ୍ସର୍ ହେଇଯିବ ଅପ୍ସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଅଛି ଇଣ୍ଟେଲିଜେନ୍ସ ମିନ୍ସ ଦ କ୍ୟାପାସିଟି ଟୁ ଜଜ୍ ୱେଲ୍, ଟୁ ରିଜନ୍ ୱେଲ୍, ଆଣ୍ଡ ଟୁ କମ୍ପ୍ରିହେଣ୍ଡ ୱେଲ୍। ଏଠି ୱେଲ୍ଟା ଯେଉଁ ହେଇଛି ଏଠି ୱେଲ୍ ହେବ, ଏଠି ବୁଇ ଏମିତି ଆପୋଷ୍ଟ୍ରଫ୍ ଲେଖା ହେଇକି ହେବନି, ୱେଲ୍ ହେବ ଏଠି ଡିରେକ୍ଟଲି। ତ ଏଠି ଏଇ ଯେଉଁ ଦେଇଛି ଡେଫିନେସନ୍ଟା ଆକୁ କିଏ ହେଉଛି ଦେଇଥିଲେ, ଇଣ୍ଟେଲିଜେନ୍ସର ଡେଫିନେସନ୍ କିଏ ଦେଇଥିଲେ ଦେଖନ୍ତୁ। ଅପ୍ସନ୍ସ କ'ଣ ଅଛି, ପିଆଜେଟ୍, ଷ୍ଟୋନ୍, ଥଣ୍ଡରାଇକ୍, ତାପରେ ଆଲଫ୍ରେଡ୍ ୱିନେଟ୍। ତ ଏଇଟା ହେଉଛି କିଏ ଦେଇଥିଲେ ନା ମନେ ରଖନ୍ତୁ, ଏଇଟା ହେଉଛି ଆଲଫ୍ରେଡ୍ ୱିନେଟ୍ ହେଉଛି ଏଇଟା ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 37, ଇଭାଲୁଏସନ୍ ଅଫ୍ କୋର୍ସ କୋଲାଷ୍ଟ୍ରିକ୍ ଏରିଆ ଇଜ୍ ଡନ୍ ଥ୍ରୁ ଡାଇରେକ୍ଟ ଗ୍ରେଡ଼ିଂ, ଇନ୍ଡାଇରେକ୍ଟ ଗ୍ରେଡ଼ିଂ, ବୋଥ୍ ଏ ଆଣ୍ଡ ବି, ନନ୍ ଅଫ୍ ଦ ଏଭବ୍। ତ ଏଇଟା ମୁଁ ଅଲରେଡ଼ି କହିସାରିଛି ଗ୍ରେଡ଼ିଂ ସିଷ୍ଟମ୍ରେ କୋର୍ସ କୋଲାଷ୍ଟ୍ରିକ୍ ଏରିଆଟା ହେଉଛି ଜେନେରାଲି ହେଉଛି କେଉଁଥିରେ ଇଭାଲୁଏଟ୍ କରାଯାଏ ନା ଡାଇରେକ୍ଟ ଗ୍ରେଡ଼ିଂ ହେଉଛି ଫଲୋ କରାଯାଏ। ଯଦି ପଚାରିଥାନ୍ତା ସ୍କୋଲାଷ୍ଟ୍ରିକ୍ ଏରିଆ, ସ୍କୋଲାଷ୍ଟ୍ରିକ୍ ଏରିଆଟା ମେନ୍ ହେଉଛି ମେନ୍ଲି କରାଯାଇଥାଏ ଇନ୍ଡାଇରେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ର ଆବସୋଲ୍ୟୁଟ୍ ଗ୍ରେଡ଼ିଂ ସିଷ୍ଟମ୍ରେ କରାଯାଏ। ତା'ର ଦୁଇଟା ପାର୍ଟ ଅଛି, ଆବସୋଲ୍ୟୁଟ୍ ଗୋଟେ ରିଲେଟିଭ୍ ଅଛି, ତ ଆବସୋଲ୍ୟୁଟ୍ଟାକୁ ବେଶୀ ହେଉଛି ଫଲୋ କରାଯାଏ। ଠିକ୍ ଅଛି, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ଫର୍ମେଟିଭ୍ ଆସେସ୍ମେଣ୍ଟ ଇଜ୍ ଅଦରୱାଇଜ୍ ନୋନ୍ ଆଜ୍ ଆସେସ୍ମେଣ୍ଟ ଅଫ୍ ଲର୍ଣ୍ଣିଂ, ଆସେସ୍ମେଣ୍ଟ ଫର୍ ଲର୍ଣ୍ଣିଂ, ଆସେସ୍ମେଣ୍ଟ ଆଜ୍ ଲର୍ଣ୍ଣିଂ, ଆସେସ୍ମେଣ୍ଟ ଇନ୍ ଲର୍ଣ୍ଣିଂ। ତ ଫର୍ମେଟିଭ୍ ଆସେସ୍ମେଣ୍ଟ ହେଉଛି କ'ଣ, ତାକୁ ଆମେ ଅଦରୱାଇଜ୍ କ'ଣ କହିଥାନ୍ତି ନା ଆସେସ୍ମେଣ୍ଟ ଫର୍ ଲର୍ଣ୍ଣିଂ। ତ ଏଇଟା ହେଉଛି ଆସେସ୍ମେଣ୍ଟ ଅଫ୍ ଲର୍ଣ୍ଣିଂ ହେଉଛି କ'ଣ, ସମେଟିଭ୍, ଏଇଟା ହେଉଛି ସମେଟିଭ୍। ତ ଏଇଟା ହେଉଛି କେତେବେଳେ ହେଇଥାଏ, ସବୁବେଳେ ମନେ ରଖନ୍ତୁ ଏଣ୍ଡ ପିରିୟଡ଼ରେ ହେଉଛି କରାଯାଏ। ଆସେସ୍ମେଣ୍ଟ ଫର୍ ଲର୍ଣ୍ଣିଂ ଯେଉଁଟା ହେଉଛି ଫର୍ମେଟିଭ୍ ଆସେସ୍ମେଣ୍ଟ କେତେବେଳେ କରାଯାଏ ନା ଏଇଟା ହେଉଛି ଡ୍ୟୁରିଂ ଦ ଇନ୍ଷ୍ଟ୍ରକ୍ସନ୍, ଯେତେବେଳେ ହେଉଛି ଚାଲିଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବା ଯାହା ବି କାମ ଚାଲିଥାଏ ତାରି ଭିତରେ ହେଉଛି ଏଇଟା ହେଉଛି କରାଯାଏ। ଆଉ ଏଇଟା ହେଉଛି ଆମର ସେଲ୍ଫ ଆସେସ୍ମେଣ୍ଟ, ଆସେସ୍ମେଣ୍ଟ ଆଜ୍ ଲର୍ଣ୍ଣିଂ ହେଉଛି ସେଲ୍ଫ ଆସେସ୍ମେଣ୍ଟକୁ ବୁଝେଇବ। ତାପରେ ନେକ୍ସଟ ଦେଖନ୍ତୁ, ପାଉଲୋ ଫ୍ରାରେ। ପାଉଲୋ ଫ୍ରାରେ କିଏ ନା, ପାଉଲୋ ଫ୍ରାରେ ଇଜ୍ ଏ, ତ ଅପ୍ସନ୍ସ କ'ଣ ଅଛି ଦେଖନ୍ତୁ, ଆମେରିକାନ୍ ସାଇକୋଲୋଜିଷ୍ଟ, ବ୍ରାଜିଲିଆନ୍ ଫିଲୋସଫର, ସ୍ୱିସ୍ ସାଇକୋଲୋଜିଷ୍ଟ, ଫ୍ରେଞ୍ଚ ଫିଲୋସଫର। ତ ପାଉଲୋ ଫ୍ରାରୋ ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ନାଁ ଯେଉଁଟାକି କ୍ରିଟିକାଲ୍ ପେଡ଼ାଗୋଗି ସହିତ ପୁରା ହେଉଛି ରିଲେଟେଡ଼, ତାଙ୍କୁ ହେଉଛି କ୍ରିଟିକାଲ୍ ପେଡ଼ାଗୋଗିର ଫାଉଣ୍ଡର ବୋଲି ମଧ୍ୟ କୁହାଯାଇଥାଏ। ତ ସିଏ କେଉଁଠୁ ବିଲଙ୍ଗ୍ କରନ୍ତି ବା ସିଏ କ'ଣ, ସିଏ ଜଣେ
ଆନ୍ସର୍ ହେଇଯିବ ଏଠି ବ୍ରାଜିଲିଆନ୍ ଫିଲୋସଫର୍, ସେ ବ୍ରାଜିଲରୁ ବିଲଙ୍ଗ୍ କରନ୍ତି ଆଉ ବ୍ରାଜିଲିଆନ୍ ଫିଲୋସଫର୍ ସେ, ତ ଆନ୍ସର୍ ହେଇଯିବ ଅପ୍ସନ୍ ବି। ତାପରେ ନେକ୍ସଟ ଦେଖନ୍ତୁ, ହ୍ୱିଚ୍ ଆସ୍ପେକ୍ଟ ଅଫ୍ ଆନ୍ ଆଇଟମ୍ ଇଜ୍ କନ୍ସିଡର୍ ଡ୍ୟୁରିଂ ଆଇଟମ୍ ଆନାଲିସିସ୍, ତ କେଉଁ ଆସ୍ପେକ୍ଟ ଅଫ୍ ଆନ୍ ଆଇଟମ୍ ହେଉଛି କନ୍ସିଡର୍ କରାଯାଇଥାଏ ଆଇଟମ୍ ଯେତେବେଳେ ଆନାଲିସିସ୍ କରାଯାଏ। ଟେଷ୍ଟ ଆଇଟମ୍, ଆଇଟମ୍ ମିନ୍ସ ଏଠି କ'ଣ ଟେଷ୍ଟ ଆଇଟମ୍ସ, ତ ଏଇଟା ହେଉଛି ଟେକ୍ସଟ କନଷ୍ଟ୍ରକ୍ସନ୍ରୁ ହେଉଛି କ୍ୱେଶ୍ଚିନ୍ ଆସିଛି, ତ ତାର ଚାରିଟା ଷ୍ଟେପ୍ରୁ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ଯେଉଁଟା ଇଭାଲୁଏସନ୍ ପ୍ରୋସେସ୍ରେ ସେତେବେଳେ ହେଉଛି ଆଇଟମ୍କୁ ଆନାଲିସିସ୍ କରାଯାଇଥାଏ, ତ ସେତେବେଳେ ଆମକୁ କେଉଁ କେଉଁ ଜିନିଷକୁ କନ୍ସିଡର୍ କରାଯାଇଥାଏ ବା ଆମେ କନ୍ସିଡର୍ କରିଥାନ୍ତି। ଡିଫିକଲ୍ଟି ଇଣ୍ଡେକ୍ସ ଅଫ୍ ଦ ଆଇଟମ୍, ଡିସ୍କ୍ରିମିନେଟିଂ ଇଣ୍ଡେକ୍ସ ଅଫ୍ ଦ ଆଇଟମ୍, ଏଇ ଦୁଇଟା ଯାକକୁ ହେଉଛି କନ୍ସିଡର୍ କରାଯାଇଥାଏ। ତେଣୁକରି ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି, ଏଇ ଦୁଇଟା ମନେ ରଖନ୍ତୁ, ଡିସ୍କ୍ରିମିନେଟିଂ ଇଣ୍ଡେକ୍ସ ଆଉ ଗୋଟେ ହେଉଛି ଡିଫିକଲ୍ଟି ଇଣ୍ଡେକ୍ସ, ଏଇ ଦୁଇଟା ହେଉଛି କନ୍ସିଡର୍ କରାଯାଇଥାଏ ଆମର ଆଇଟମ୍ ଆନାଲିସିସ୍ କେସ୍ରେ। ତାପରେ ନେକ୍ସଟ ଅଛି, ବେସିଂ ଅନ୍ ଦ ଫଙ୍କସନ୍ସ ଅଫ୍ ଟେଷ୍ଟ ଇଟ୍ କ୍ୟାନ୍ ବି ବ୍ରୋଡ଼ଲି କ୍ଲାସିଫାଇଡ୍ ଇନ୍ ଟୁ, କେତେ ଟାଇପ୍ସ, ତ ଫଙ୍କସନ୍ ଅନୁସାରେ ଟେଷ୍ଟକୁ ବ୍ରୋଡ଼ଲି କେତେ ପ୍ରକାରର ଭାଗ କରାଯାଇଛି, ତ ଦୁଇ ଭାଗରେ, ତିନି ଭାଗରେ, ନା ଚାରି ଭାଗରେ, ନା ଗୋଟେ ଭାଗରେ, ତ ଏଇଟା ସବୁବେଳେ ମନେ ରଖନ୍ତୁ, ଯଦି ଫଙ୍କସନ୍ ପଚାରିଥିବ ତ ଫଙ୍କସନ୍ ଅନୁଯାୟୀ ଟେଷ୍ଟକୁ ହେଉଛି କେତେ ଭାଗରେ ବିଭକ୍ତ କରାଯାଇଛି, ତାହେଲେ ତିନି ଭାଗରେ। ତ କ'ଣ କ'ଣ, ଗୋଟେ ହେଉଛି ଆଚିଭମେଣ୍ଟ ଟେଷ୍ଟ, ଆଉ ଗୋଟେ ହେଉଛି ଆମର ଡାଇଗ୍ନୋଷ୍ଟିକ୍, କହିଥିଲି ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଆଉ ଗୋଟେ ହେଉଛି ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ, ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟ ହେଉଛି ଆଚିଭମେଣ୍ଟ ପାଇଁ ହେଉଛି କରାଯାଇଥାଏ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି ପିଲାର କ'ଣ ଲର୍ଣ୍ଣିଂ ଗ୍ୟାପ୍ସ ଅଛି ଦେଖାଯାଏ, ଆଉ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ ଯେଉଁ ରହିଛି ସେଇଟା ହେଉଛି ଫ୍ୟୁଚର୍ ପର୍ଫର୍ମାନ୍ସକୁ ପ୍ରେଡିକ୍ଟ କରିବା ପାଇଁ ହେଉଛି ଆଗୁଆ କରାଯାଇଥାଏ। ତ ଏଇ ତିନିଟା ହେଉଛି ମେନ୍ ବ୍ରୋଡ଼ କ୍ଲାସିଫିକେସନ୍ ଅଫ୍ ଦ ଟେଷ୍ଟ ଅନ୍ ଦ ବେସିସ୍ ଅଫ୍ ଫଙ୍କସନ୍, ହେଲା, ତ ଏଇଟା ମନେ ରଖିବେ। ନେକ୍ସଟ ଦେଖନ୍ତୁ ଅଛି କ'ଣ, କ୍ୱେଶ୍ଚିନ୍ ନମ୍ବର 42, ଆକର୍ଡିଂ ଟୁ ଦ ନେଚର୍ ଅଫ୍ ରେସ୍ପନ୍ସେସ୍ ଅବଜେକ୍ଟିଭ୍ ଟାଇପ୍ସ ଇଜ୍ ବ୍ରୋଡ଼ଲି କ୍ଲାସିଫାଇଡ୍ ଇନ୍ ଟୁ, କେତେ ଟାଇପ୍ସ ବ୍ରୋଡ଼ଲି କ୍ଲାସିଫାଇଡ୍ ହେଇଛି, ତ ଏଇଟା ମନେ ରଖନ୍ତୁ ଆର ଆନ୍ସର୍ ହେଇଯିବ ଦୁଇ ଟାଇପ୍ସ। କ'ଣ କ'ଣ ଅବଜେକ୍ଟିଭ୍, ଯଦି ପଚାରିଥାନ୍ତା ଟେଷ୍ଟ ଆଇଟମ୍ସ ହେଉଛି କେତେ ଭାଗରେ ବିଭକ୍ତ ହେଇଛି, ତାହେଲେ ଆମେ କହିଥାନ୍ତେ ଦୁଇ ଭାଗରେ ଅବଜେକ୍ଟିଭ୍ ଟାଇପ୍, ଆଉ ଗୋଟେ ହେଉଛି ରିଟର୍ନ, ଯେଉଁଟା ଆମର ରିଟର୍ନ ଫର୍ମ ଯେଉଁଟା ଆମର ଆସିଯାଏ, ଗୋଟେ ଓରାଲ୍ ଫର୍ମ, ଆଉ ଗୋଟେ ହେଉଛି ଆମର ଓରାଲ, ଗୋଟେ ଓରାଲ୍ ଆସୁଛି ଆଉ ଗୋଟେ ହେଉଛି ରିଟର୍ନ ଆସୁଛି, ତ ରିଟର୍ନ ଭିତରେ ଆମର ରହୁଛି ଅବଜେକ୍ଟିଭ୍ ଟାଇପ୍ସ, ଆଉ ଗୋଟେ ହେଉଛି ଏସେ ଟାଇପ୍ସ, ତ ଯେଉଁ ଅବଜେକ୍ଟିଭ୍ ଟାଇପ୍ସଟା ସିଏ ଫର୍ଦର ହେଉଛି ଦୁଇ ଭାଗରେ ବିଭକ୍ତ ହେଇଯାଉଛି। କ'ଣ କ'ଣ ନା, ଅବଜେକ୍ଟିଭ୍ ଟାଇପ୍ରେ ହେଉଛି ମେନ୍ ଯେଉଁ ଦୁଇ ଭାଗରେ କ୍ଲାସିଫାଇ ହେଇଯାଉଛି, କ'ଣ କ'ଣ ନା, ଗୋଟେ ହେଉଛି ରିକଲ୍ ଟାଇପ୍, ରିକଲ୍ ଟାଇପ୍, ଆଉ ଗୋଟେ ହେଉଛି ରିକୋଗ୍ନାଇଜେସନ୍ ଟାଇପ୍, ରିକୋଗ୍ନାଇଜେସନ୍ ଟାଇପ୍। ତ ରିକଲ୍ ଟାଇପ୍ ଭିତରେ କ'ଣ କ'ଣ ରହୁଛି, ତ ଜଷ୍ଟ ଖାଲି ମନେ ରଖନ୍ତୁ, ରିକଲ୍ ଟାଇପ୍ରେ ହେଉଛି ରହିବ କ'ଣ ନା, ଫିଲ୍ ଇନ୍ ଦ ବ୍ଲାଙ୍କସ୍ ଥିବ, ସେଣ୍ଟେନ୍ସ ହେଉଛି କମ୍ପ୍ଲିସନ୍ ପାଇଁ ଗୋଟେ ଗୋଟେ ୱାର୍ଡ଼ରେ ଲେଖିବା ପାଇଁ ଥିବ, ସେଣ୍ଟେନ୍ସ କମ୍ପ୍ଲିସନ୍, ତ ଏଇଗୁଡ଼ା ହେଉଛି ରିକଲ୍ ଟାଇପ୍, ଯେଉଁଟା ହେଉଛି ଡାଇରେକ୍ଟ ହେଉଛି ମନେ ପକାଇବ ଜଣେ, ତ ଆକୁ ମଧ୍ୟ ଅଦରୱାଇଜ୍ କୁହାଯାଏ ସପ୍ଲାଏ ଟାଇପ୍, ଠିକ୍ ଅଛି, ସପ୍ଲାଏ, ତ ରିକଲ୍ ଆଉ ସପ୍ଲାଏ। ତାପରେ ହେଉଛି ରିକୋଗ୍ନାଇଜେସନ୍ ଟାଇପ୍ ଯେଉଁ ରହିଲା, ରିକୋଗ୍ନାଇଜେସନ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ, ରିକୋଗ୍ନାଇଜେସନ୍ରେ କ'ଣ କ'ଣ ରହିବ ନା, ଏଥିରେ ହେଉଛି ଯେମିତି ଆମର ଟ୍ରୁ ଆଣ୍ଡ ଫଲ୍ସ ହେଲା, ମ୍ୟାଚିଂ ହେଲା, ତାପରେ ହେଉଛି ଯେମିତି କ୍ଲାସିଫିକେସନ୍ ହେଲା, ତାପରେ ଆନାଲୋଜି, ତ ଏମିତି ଆଇଡେଣ୍ଟିଫିକେସନ୍, ଏମିତି ହେଉଛି ବହୁତ ପ୍ରକାର କ୍ୱେଶ୍ଚିନ୍ସ ହେଉଛି ରିକୋଗ୍ନାଇଜେସନ୍ ଅବଜେକ୍ଟିଭ୍ ଟାଇପ୍ସ ଭିତରେ ହେଉଛି ଆସିଯିବ, ତ ଏଇ ଦୁଇଟା ମନେ ରଖିବେ। ତାପରେ ନେକ୍ସଟ ଅଛି, ଆକର୍ଡିଂ ଟୁ ହୁମ୍ ଆଡୋଲୋସେନ୍ସ ପିରିୟଡ୍ ଇଜ୍ ନୋନ୍ ଆଜ୍ ଆଇଡେଣ୍ଟିଟି କ୍ରାଇସିସ୍, ତ ଆଡୋଲୋସେନ୍ସ ପିରିୟଡ଼କୁ କିଏ ହେଉଛି କହିଥିଲେ ଆଇଡେଣ୍ଟିଟି କ୍ରାଇସିସ୍, ଅପ୍ସନ୍ସ ଅଛି ଏରିକ୍ସନ୍, ହଲ୍, ପିଆଜେଟ୍ ଆଣ୍ଡ ଭାଇଗୋଡ଼୍ସ୍କି, ପିଆଜେଟ୍ ଭାଇଗୋଡ଼୍ସ୍କି ତ କହିନଥିଲେ, ହଲ୍ ଆଉ ଏରିକ୍ସନ୍ ଭିତରେ କନ୍ଫ୍ୟୁଜନ୍, ତ କିଏ କହିଥିଲେ, ହଲ୍ କହିଥିଲେ ଆଡୋଲୋସେନ୍ସ ହେଉଛି ଷ୍ଟର୍ମ ଆଣ୍ଡ ଷ୍ଟ୍ରେନ୍ ବା ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଆଣ୍ଡ ଯେଉଁ ଷ୍ଟର୍ମ ଆଣ୍ଡ ଷ୍ଟ୍ରାଇକ୍, ସରି, ଷ୍ଟର୍ମ ଆଣ୍ଡ ଷ୍ଟ୍ରାଇକ୍ ପିରିୟଡ଼ ଆକୁ କୁହାଯାଇଥାଏ, ଆକୁ କିଏ କହିଥିଲେ ନା, ହଲ୍ କହିଥିଲେ, ଆଉ ଗୋଟେ ହେଉଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ତ ଏଇ ଦୁଇଟା ଟର୍ମକୁ ହେଉଛି ଦେଇଥିଲେ ହଲ୍, କିନ୍ତୁ ଏରିକ୍ସନ୍ କହିଥିଲେ ଆଡୋଲେସେନ୍ସ ହେଉଛି ପିରିୟଡ୍ ଅଫ୍ ଆଇଡେଣ୍ଟିଟି କ୍ରାଇସିସ୍, ତ ଆନ୍ସର୍ ହେଇଯିବ ତେଣୁକରି ଏରିକ୍ସନ୍, ତ ଏରିକ୍ସନ୍ଙ୍କର ଫିଫ୍ଥ ଷ୍ଟେଜ୍ ଯେଉଁଟା ରହୁଛି ସାଇକୋସୋସିଆଲ୍ ଷ୍ଟେଜେସ୍ ଅଫ୍ ଡେଭଲପ୍ମେଣ୍ଟର, ତ ସେଇ ପିରିୟଡ଼କୁ କୁହାଯାଇଥାଏ ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନ୍ଫ୍ୟୁଜନ୍, ତ ତେଣୁକରି ସେଇ ପିରିୟଡ଼କୁ ହେଉଛି ଆଇଡେଣ୍ଟିଟି କ୍ରାଇସିସ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଅଛି, ହ୍ୱିଚ୍ କାଇଣ୍ଡ ଅଫ୍ ଇଣ୍ଟେଲିଜେନ୍ସ ଏ ଟିଚର୍ ପଜେସ୍ ମୋର୍,
ଗୋଟେ ଟିଚର୍ର କେଉଁ ଟାଇପ୍ର ଇଣ୍ଟେଲିଜେନ୍ସ ହେଉଛି ସବୁଠୁ ଅଧିକ ରହିଛି, ସବୁ କେତେ ପ୍ରକାରର ଇଣ୍ଟେଲିଜେନ୍ସ ତା ପାଖରେ ଥାଇପାରେ, ବଟ୍ ଯେଉଁଟା ସବୁଠୁ ଅଧିକ ଥାଏ ତ ଟିଚର୍କୁ ଆମେ କେଉଁ କ୍ୟାଟେଗୋରିର ଇଣ୍ଟେଲିଜେନ୍ସ ତାଠୁ ବେଶୀ ଅଛି ବୋଲି କହିପାରିବା? ଦେଖନ୍ତୁ, ଇଣ୍ଟ୍ରାପର୍ସନାଲ୍ ଇଣ୍ଟେଲିଜେନ୍ସ, ଇଣ୍ଟରପର୍ସନାଲ୍ ଇଣ୍ଟେଲିଜେନ୍ସ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ନା କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ, ଏଇଟା ହେଉଛି ଆସିଛି ହାର୍ଭାର୍ଡ ଗାର୍ଡେନର୍ସ ମଲ୍ଟିପୁଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସରୁ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, ତ ସେ 8 ଟାଇପ୍ର ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ, 8 ଟାଇପ୍ସ ମେନ୍ଲି, ତ ତା ଭିତରେ ଇଣ୍ଟ୍ରାପର୍ସନାଲ୍ ଆଉ ଗୋଟେ ଇଣ୍ଟରପର୍ସନାଲ୍ ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖନ୍ତୁ, ଟିଚର୍ ହେଲେ, ତାପରେ ହେଉଛି ଡକ୍ଟର୍ସ, ତ ମେନ୍ଲି ଯେଉଁମାନେ କି ବେଶୀ ସୋସିଆଲ୍ ପିପୁଲ୍ସଙ୍କ ସହିତ ବେଶୀ ହେଉଛି ଇଣ୍ଟରାକ୍ଟ କରିଥାନ୍ତି, ତାଙ୍କର ସାଇକୋଲୋଜି ଷ୍ଟଡି କରିଥାନ୍ତି, ତ ତାଙ୍କୁ କୁହାଯାଇଥାଏ ହେଉଛି କ'ଣ ନା ଇଣ୍ଟରପର୍ସନାଲ୍ ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଅଧିକ ଥାଏ। ତେଣୁକରି ଟିଚର୍ଙ୍କ ପାଖରେ ହେଉଛି ଇଣ୍ଟରପର୍ସନାଲ୍ ଇଣ୍ଟେଲିଜେନ୍ସ ସବୁଠୁ ଅଧିକ ରହିବ। ତେଣୁକରି ଆନ୍ସର୍ ହେଇଯିବ ଏଠି ଅପ୍ସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଅଛି, ଦେଖନ୍ତୁ, ହାଉ ମେନି ମେମ୍ବର୍ସ ଆର୍ ଦେୟାର୍ ଇନ୍ ଏ ଏସ୍ଏମ୍ସି, ଏସ୍ଏମ୍ସିରେ କେତେ ଜଣ ମେମ୍ବର ଥାନ୍ତି? ଏସ୍ଏମ୍ସିର ଫୁଲ୍ ଫର୍ମ ମୁଁ କହିଛି, ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ତ ଏସ୍ଏମ୍ସିରେ ମେମ୍ବର କେତେ ଜଣ ଥାନ୍ତି? 18, 20, 19 or 17। ସବୁବେଳେ ମନେ ରଖନ୍ତୁ, ଏସ୍ଏମ୍ସିର ମେମ୍ବର ହେଉଛନ୍ତି 19। ଆଉ ହେଉଛି ଏସ୍ଏମ୍ସିର ଫଙ୍କସନ୍ସ ତ ଆମେ ଡିସ୍କସ୍ କରିଛନ୍ତି, ତ ଏସ୍ଏମ୍ସିର ହେଉଛି ମେମ୍ବର୍ସ ହେଉଛନ୍ତି କେତେ ନା ଟୋଟାଲ 19 ଜଣ ଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହୁ ଇଜ୍ ଦ ଫାଦର୍ ଅଫ୍ ଷ୍ଟ୍ରକ୍ଚରାଲିଜିମ, ଷ୍ଟ୍ରକ୍ଚରାଲିଜିମ୍ର ଫାଦର୍ କିଏ? ତ ଦେଖନ୍ତୁ, ଏଠି ଆନ୍ସର୍ କ'ଣ ହେଇଯିବ, ସରି ଏଇଟା ଜଷ୍ଟ ହେଇଯାଇଛି, ଏଇଟା ଜେ ବି ୱାଟସନ୍ ହେବ, ଜେ ବି ୱାଟସନ୍। ତ ଜେ ବି ୱାଟସନ୍ ହେଉଛି, ଜେ ବି ୱାଟସନ୍ ଏଠି ହେବନି ଆନ୍ସର୍। ତାପରେ ଅଛି ୱିଲିୟମ୍ ଜେମ୍ସ, ହେବନି। ତାପରେ ଅଛି ୱିଲିୟମ୍ ଉଣ୍ଡ ଅଛି, ଆଉ ନନ୍ ଅଫ୍ ଦ ଏଭବ୍ ଅଛି। ତ ଏଇଠି କ'ଣ ହେଉଛି ଆନ୍ସର୍ ହେବ, ଦେଖନ୍ତୁ, ଜେ ବି ୱାଟସନ୍ ହେଉଛି କ'ଣ, ଜେ ବି ୱାଟସନ୍ ହେଉଛନ୍ତି ବିହେଭିଅରିଜିମ୍ ସହିତ ରିଲେଟେଡ୍, ବିହେଭିଅରିଜିମ୍ର ଫାଉଣ୍ଡର। ତାପରେ ୱିଲିୟମ୍ ଜେମ୍ସ ହେଉଛନ୍ତି କାହାର ନା ଫଙ୍କସନାଲିଜିମ୍, ୱିଲିୟମ୍ ଜେମ୍ସ ହେଉଛନ୍ତି ଫଙ୍କସନାଲିଜିମ୍ର ଫାଦର ବା ଫାଉଣ୍ଡର, ୱିଲିୟମ୍ ଉଣ୍ଡ ହେଉଛନ୍ତି ଷ୍ଟ୍ରକ୍ଚରାଲିଜିମ୍ର ଫାଦର। ତ ତେଣୁକରି ଆନ୍ସର୍ ହେଇଯିବ ଅପ୍ସନ୍ ବି ହେଉଛି କରେକ୍ଟ, ଏଇଠି ବି ହେଉଛି ଏଠି କରେକ୍ଟ ଆନ୍ସର୍, ୱିଲିୟମ୍ ୱୁଣ୍ଡ। ତାପରେ ନେକ୍ସଟ ଦେଖନ୍ତୁ, ପୋର୍ଟଫୋଲିଓଜ୍ କ୍ୟାନ୍ ବି ୟୁଜ୍ଡ ଫର୍ ଫର୍ମେଟିଭ୍ ଏସେସ୍ମେଣ୍ଟ, ସମେଟିଭ୍ ଏସେସ୍ମେଣ୍ଟ, ବୋଥ୍ ଏ ଆଣ୍ଡ ବି ଅର୍ ନନ୍ ଅଫ୍ ଦ ଏଭବ୍। ସବୁବେଳେ ମନେ ରଖନ୍ତୁ, ପୋର୍ଟଫୋଲିଓଜ୍ ହେଉଛି ୟୁଜ୍ ହେଇପାରିବ ବୋଥ୍ ଫର୍ମେଟିଭ୍ ଆଣ୍ଡ ସମେଟିଭ୍ ଆସେସ୍ମେଣ୍ଟ। ତ ତେଣୁକରି ଆନ୍ସର୍ ହେଇଯିବ ଆମର ବୋଥ୍ ଏ ଆଣ୍ଡ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଟ୍ ହ୍ୱିଚ୍ ଷ୍ଟେଜ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଇଜ୍ ଆଟ୍ ଦ ହାଇଏଷ୍ଟ ଷ୍ଟେଜ୍ ଅଫ୍ ମୋରାଲିଟି ଆକର୍ଡ଼ିଂ ଟୁ କୋହଲବର୍ଗ। ତ କେଉଁ ଷ୍ଟେଜ୍ରେ ହେଉଛି ଗୋଟେ ଇଣ୍ଡିଭିଜୁଆଲ୍ ହାଇଏଷ୍ଟ ଲେଭେଲ୍ ଅଫ୍ ହାଇଏଷ୍ଟ ଷ୍ଟେଜ୍ରେ ପହଞ୍ଚିଥାଏ, ଲେଭେଲ୍ ଡିଫରେଣ୍ଟ ଆଉ ଷ୍ଟେଜ୍ ଯଦି ପଚାରିଥିବ ଡିଫରେଣ୍ଟ। ଦେଖନ୍ତୁ, ଆମର କୋହଲବର୍ଗରେ ମେନ୍ଲି ହେଉଛି 3 ଲେବୁଲ୍ ଥିଲା, ଆଉ ହେଉଛି 6 ଷ୍ଟେଜେସ୍ ଥିଲା, 3 ଲେବୁଲ୍ 6 ହେଉଛି ଷ୍ଟେଜେସ୍। ତ ଏଠି ପଚାରିଛି ଷ୍ଟେଜେସ୍, ତ କେଉଁ ଷ୍ଟେଜ୍ ହେଉଛି ହାଇଏଷ୍ଟ ଷ୍ଟେଜ୍ ଅଫ୍ ମୋରାଲିଟି? ଦେଖନ୍ତୁ, ତା'ର ହେଉଛି 3 ଲେବୁଲ୍ ହେଉଛି ଆମର ହେଉଛି କ'ଣ କ'ଣ ଥିଲା, ପ୍ରି କନ୍ଭେନ୍ସନାଲ୍, କନ୍ଭେନ୍ସନାଲ୍, ପୋଷ୍ଟ କନ୍ଭେନ୍ସନାଲ୍। ଷ୍ଟେଜ୍ରେ ସେମିତି ଥିଲା, ଫାର୍ଷ୍ଟ ଷ୍ଟେଜ୍ ହେଉଛି ଓଭିଡ଼ିଏନ୍ସ ଆଣ୍ଡ ପନିଶମେଣ୍ଟ ଓରିଏଣ୍ଟେସନ୍, ତାପରେ ହେଉଛି ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ, ତାପରେ ଇଣ୍ଟରପର୍ସନାଲ୍ ରିଲେସନ୍ସିପ୍, ମେଣ୍ଟେନିଂ ଦ ସୋସିଆଲ୍ ଅର୍ଡ଼ର, ତାପରେ ହେଉଛି ସୋସିଆଲ୍ କଣ୍ଟ୍ରାକ୍ଟ ଆଣ୍ଡ ଇଣ୍ଡିଭିଜୁଆଲ୍ ରାଇଟ୍ସ, ତାପରେ ହେଉଛି ଲାଷ୍ଟ ହେଉଛି ୟୁନିଭର୍ସାଲ୍ ଏଥିକାଲ୍ ପ୍ରିନ୍ସିପଲ୍। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍, ଆଣ୍ଡ ଏଇଟା ହିଁ ହେଉଛି ହାଇଏଷ୍ଟ ଷ୍ଟେଜ୍ ଅଫ୍ ମୋରାଲିଟି। ତ ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ୍ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିବ, ସେ ସେତେବେଳେ ହାଇଏଷ୍ଟ ଷ୍ଟେଜ୍ରେ ପହଞ୍ଚିବ। ତ ଆନ୍ସର୍ ତେଣୁକରି ହେଇଯିବ ଏଠି ଅପ୍ସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଆସେସ୍ମେଣ୍ଟ ପ୍ରୋଭାଇଡ୍ସ ଫିଡ଼ବ୍ୟାକ୍ ଟୁ ଟିଚର୍ସ, ଷ୍ଟୁଡେଣ୍ଟସ୍, ଆଡ଼ମିନିଷ୍ଟ୍ରେଟର୍ସ ଅର୍ ଅଲ୍ ଅଫ୍ ଦ ଏଭବ୍। ତ ଆସେସ୍ମେଣ୍ଟ ଫିଡ଼ବ୍ୟାକ୍ କାହାକୁ ଦିଏ, ଟିଚର୍ସକୁ ଦିଏ, ଷ୍ଟୁଡେଣ୍ଟସ୍କୁ ଦିଏ, ଆଡ଼ମିନିଷ୍ଟ୍ରେସନ୍କୁ ଦିଏ? ତ ତେଣୁକରି ଆନ୍ସର୍ ହେଇଯିବ ଆମର ଅଲ୍ ଅଫ୍ ଦ ଏଭବ୍। ନେକ୍ସଟ କ୍ୱେଶ୍ଚିନ୍ ଅନ୍ ଦ ଲାଷ୍ଟ, ହ୍ୱିଚ୍ ଇଜ୍ ଅର୍ ଆର୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଗୁଡ୍ ଟେଷ୍ଟ, କେଉଁଟା ହେଉଛି ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ, ଭ୍ୟାଲିଡ଼ିଟି, ରିଲାଏବିଲିଟି ନା ୟୁଜାବିଲିଟି ନା ଅଲ୍ ଅଫ୍ ଦ ଏଭବ୍? ତ ଏଠି କ'ଣ ହେବ ଆନ୍ସର୍? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 50 ଆନ୍ସର୍ ହେଇଯିବ, ଗୋଟେ ଗୁଡ୍ ଟେଷ୍ଟ ହେବା ପାଇଁ ସେ ଭ୍ୟାଲିଡ଼ିଟି ମଷ୍ଟ ହେବା ଦରକାର, ରିଲାଏବିଲିଟି ବି ହେବା ଦରକାର, ଆଣ୍ଡ ୟୁଜାବିଲିଟି ତା'ର ରହିବା ଦରକାର। ତ ତେଣୁକରି ଆନ୍ସର୍ ହେଇଯିବ ଅପ୍ସନ୍ ଡି ହେଇଯିବ, ଅଲ୍ ଅଫ୍ ଦ ଏଭବ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଉ କିଛି 25 ଭେରି ଇମ୍ପୋର୍ଟାଣ୍ଟ ପେଡ଼ାଗୋଗି କ୍ୱେଶ୍ଚିନ୍। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହେଉଛି ପଡ଼ିବ, ତ କ୍ୱେଶ୍ଚିନ୍ସ ତ ଆପଣମାନେ ନିହାତି ଭାବରେ ବହୁତ କରୁଥିବେ, ବଟ୍ ଯେଉଁ ଯେଉଁ କନ୍ସେପ୍ଟ ହେଉଛି ଟିକେ କନ୍ଫ୍ୟୁଜନ୍ ରହୁଛି, ତ ଏକ୍ଜାମ୍ ପୂର୍ବରୁ ତାକୁ ହେଉଛି ନିହାତି ଭାବରେ ଭଲସେ ଥରେ ଥରେ ଦେଖି ଦିଅନ୍ତୁ, ତ ନିହାତି ଭାବରେ ଆପଣମାନେ ଭଲ ସ୍କୋର ନିହାତି କରିପାରିବେ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ସୋ ଥ୍ୟାଙ୍କ ୟୁ ଗାଇଜ୍ ଫର୍ ୱାଚିଂ।